ଗତ ବର୍ଷ ଅପେକ୍ଷା ଏଥର ସୁନ୍ଦରଗଡ଼ ଜିଲ୍ଲାର କୋଭିଡ୍ ସଂକ୍ରମଣ ସଂଖ୍ୟା ଆହୁରି ରହିଛି ସାଂଘାତିକ। ଯଦି ଆମେ ପୂର୍ବ ବର୍ଷକୁ ଦେଖିବା ତେବେ ଏ ବର୍ଷ ଚଳିତ ବର୍ଷ ଦ୍ୱିତୀୟ ଲହରୀ ସୁନ୍ଦରଗଡ଼ ଜିଲ୍ଲାରେ ସବୁଠୁ ଅଧିକ ଆକ୍ରାନ୍ତ ବା ସବୁଠୁ ଅଧିକ କ୍ଷତିକାରକ ସାବ୍ୟସ୍ତ ହୋଇଛି। ସବୁବେଳେ ରାଜ୍ୟରେ ଶୀର୍ଷରେ ରହୁଛି ସୁନ୍ଦରଗଡ଼ ଜିଲ୍ଲା, ରେଡ୍ ଜୋନ୍ରେ ରହୁଛି, ଆଉ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି ପ୍ରତ୍ୟେକ ଦିନ ଶହ ଶହ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ଆଉ ଆଜି ମଧ୍ୟ ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ପାଖାପାଖି 700 ଉପରେ, ଯାହା ରାଜ୍ୟର ସବୁଠୁ ଅଧିକ ଆଉ ସୁନ୍ଦରଗଡ଼ ଜିଲ୍ଲାର ସର୍ବକାଳୀନ ରେକର୍ଡକୁ ବ୍ରେକ୍ କରିଛି। ଏଥିପାଇଁ ସହରରେ ନାଇଟ୍ କର୍ଫ୍ୟୁ ଲାଗି ରହିଛି। ବିଗତ ଦୁଇ ଦିନ ସପ୍ତାହନ୍ତା ସଟ୍ଡାଉନ୍ ଥିଲା, ତେବେ ଆଜି ସନ୍ଧ୍ୟା 6ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ରହିଛି ଆଉ ସକାଳ 6ଟା ପର୍ଯ୍ୟନ୍ତ। ଆମେ ଏବେ ଅଛୁ ସବୁଠୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ରାଉରକେଲାର ଯେଉଁ ଷ୍ଟେସନ୍ ଅଞ୍ଚଳ, ଷ୍ଟେସନ୍ ପାଖାପାଖି ଅଞ୍ଚଳ ମଧୁସୂଦନ ଛକରେ। ଏଠୁ ଆପଣଙ୍କର ଗମନାଗମନ ମୁଖ୍ୟ ମାର୍ଗଠୁ ନେଇ ନୂଆ ବସ୍ଷ୍ଟାଣ୍ଡ, ଷ୍ଟେସନ୍, ପ୍ରତ୍ୟେକ ଜାଗାକୁ ଏଇ ଛକରୁ ହିଁ ଗମନାଗମନର ଯାତାୟାତର ସୁବିଧା ଥାଏ, କିମ୍ବା ଏଇ ଛକକୁ କ୍ରସ୍ କରି ଯିବାକୁ ପଡ଼େ ଲୋକଙ୍କୁ। ତେଣୁକରି ସବୁଠୁ ଜନଗହଳିପୂର୍ଣ୍ଣ ଛକ ହେଉଛି ଏଇ ଛକ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ କିଭଳି ଭାବେ ପୋଲିସ ଚେକିଂ ଜାରି ରହିଛି ନାଇଟ୍ କର୍ଫ୍ୟୁ ପାଇଁ, ଆଉ ଦୋକାନ ବଜାର ସମସ୍ତ ପ୍ରାୟ ସନ୍ଧ୍ୟା 6ଟାରୁ ବନ୍ଦ ରହିଛି। ତେବେ ଏଇ ଯେଉଁ କର୍ଫ୍ୟୁ କେମିତି ରହିଛି, କେମିତି ଚାଲିଛି ଚେକିଂ, ଆମ ସହିତ ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ ଅଛନ୍ତି, ଯିଏକି ପ୍ରତ୍ୟକ୍ଷ ଭାବରେ ଏଠି କାର୍ଯ୍ୟରତ ଅଛନ୍ତି ଆଉ ଲୋକଙ୍କୁ ଚେକିଂ କରିବା ସହ ସଚେତନ ମଧ୍ୟ କରାଉଛନ୍ତି। ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଦେଖନ୍ତୁ ଭୂପେନ୍ଦ୍ର ପ୍ରସାଦ ମାଝୀ, ତ ଆପଣ ଏଇ ଯେଉଁ ଚେକିଂ, ଆଜିର ଯେଉଁ କର୍ଫ୍ୟୁକୁ କେମିତି ଭାବେ ଲୋକଙ୍କୁ କେମିତି ଭାବେ ଚେକିଂ କରୁଛନ୍ତି, କେତେ ସଜାଗ କରୁଛନ୍ତି, କ'ଣ କେମିତି ଦେଖୁଛନ୍ତି ଏ କର୍ଫ୍ୟୁ? ଜେନେରାଲ ପବ୍ଲିକ ଆମର ଯେତିକି ଅଛନ୍ତି ପ୍ରାୟତଃ ଆମକୁ ସପୋର୍ଟ କରୁଛନ୍ତି, ଆଉ ଯେଉଁମାନଙ୍କର ଦରକାର ନାହିଁ ସେମାନେ ବାହାରୁ ନାହାନ୍ତି, କିନ୍ତୁ ଯେଉଁମାନେ ଆମରି ଷ୍ଟେସନ ହଉ କି କୁଆଡ଼େ ଯିବା ଆସିବା କରୁଛନ୍ତି, ତାଙ୍କରି ଆମେ ଯେତିକି ପଚରାପଚରି କରୁଛୁ ସେମାନେ ହିଁ ବାହାରକୁ ବାହାରୁଛନ୍ତି, ନହେଲେ ଆଉ ପ୍ରାୟତଃ ଘରେ ହିଁ ରହୁଛନ୍ତି। ତମର ଯୁବ ପୋଲିସ ଅଧିକାରୀ, ଏବେ ଯେଉଁ କୋଭିଡ଼ର ଯେଉଁ ସିଚୁଏସନ୍ ରହିଛି, ଖାସ କରି ଯୁବକମାନଙ୍କ ପ୍ରତି ବିପଦ ରହିଛି ଆଉ ଯୁବକମାନେ ଖାସ କରି ଆକ୍ରାନ୍ତ ମଧ୍ୟ ହେଉଛନ୍ତି, ତେବେ ଠିକ୍ ଏହି ସମୟ ଭିତରେ କେମିତି ଯୁବକମାନଙ୍କୁ ଆପଣ କେତେ ସଚେତନ ଦେଖୁଛନ୍ତି? ପ୍ରାୟତଃ ଯୁବକମାନେ ଆମରି ଯେତିକି ବୟସ ଆମରି 20ରୁ 30 ଭିତରେ ଯେତିକି ହେବ ସେମାନେ ଟିକେ ଅମାନିଆ ହେଇକି ବୁଲୁଛନ୍ତି, ତଥାପି ଆମରି ସଟ୍ଡାଉନ୍ ପରେ ତାପରେ ସେ ଟିକେ ସୁଧୁରି ଯାଇଛନ୍ତି ଆଉ ବହୁତ କମ୍ ମାତ୍ରାରେ ବାହାରୁଛନ୍ତି। ଆଉ ଆଜି ଆମେ ଯେତିକି ଲକ୍ଷ୍ୟ କରୁଛୁ ବହୁତ କମ୍ ମାତ୍ରାରେ ବାହାରୁଛନ୍ତି। ମାସ୍କ ଯେଉଁ ପିନ୍ଧିବା, ଯେଉଁ ସରକାର କିମ୍ବା ଯେଉଁ ବିଶେଷଜ୍ଞମାନେ ଡାକ୍ତରମାନେ ଯେଉଁ ମତ ଦେଉଛନ୍ତି, ମାସ୍କ ସମସ୍ତେ କ୍ରମାଗତ ପିନ୍ଧୁଛନ୍ତି? ପ୍ରାୟତଃ ଆରମ୍ଭରୁ ଟିକେ ପିନ୍ଧୁନଥିଲେ, କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ଆମରି ସବୁ କଟାକଟି ଚାଲିଲା ମାସ୍କ ପାଇଁ ଚାଲାଣି, ତ ବର୍ତ୍ତମାନ ସବୁ ଠିକ୍ଠାକ୍ ପ୍ରାୟତଃ ମାନୁଛନ୍ତି ସମସ୍ତେ। ଆଉ ଗୋଟେ ଜିନିଷ ସାମ୍ନାକୁ ଆସିଛି, ଯେତେବେଳେ ବଡ଼ ବଡ଼ ଅଧିକାରୀମାନେ ପ୍ରାୟତଃ ଏସି ରୁମ୍ ଭିତରେ ରୁହନ୍ତି, କିନ୍ତୁ ଆପଣମାନେ ପ୍ରତ୍ୟେକ ଭାବରେ ସାମ୍ନାରେ ମାନେ ଫ୍ରଣ୍ଟ ଲାଇନ୍ କରୋନା ଯୋଦ୍ଧା ଭାବରେ ସବୁଦିନ ଏସବୁକୁ ସାମ୍ନା କରୁଛନ୍ତି, ତେବେ ଆଉ କ'ଣ ଆବଶ୍ୟକତା ରହିଛି ରାଉରକେଲା ସହରର? କେତେ ଲୋକଙ୍କୁ ସଚେତନ ଦେଖୁଛୁ ଆଉ କିମ୍ବା ଆଉ କ'ଣ ଆବଶ୍ୟକତା ରହିଛି? କେବଳ ଲୋକମାନେ ସଚେତନ ହେଲେ ହିଁ ଏଇ ଜିନିଷଟାକୁ ଆମେ ଏଡ଼ାଇ ପାରିବା, ତ ଲୋକମାନେ ଆସ୍ତେ ଆସ୍ତେ ସଚେତନ ହେଉଛନ୍ତି ଆଉ ଯେବେଠୁ କାର୍ଯ୍ୟକାରୀ ଆରମ୍ଭ ହୋଇଛି ପ୍ରାୟତଃ ସଚେତନତା ଅଧିକ ମାତ୍ରାରେ ବଢ଼ୁଛି। ଆଉ ନାଇଟ୍ କର୍ଫ୍ୟୁ କେମିତି ରହିଛି? ନାଇଟ୍ କର୍ଫ୍ୟୁ ଏପର୍ଯ୍ୟନ୍ତ ଯେତିକି ସନ୍ତୁଷ୍ଟଜନକ ଫଳପ୍ରଦ ହୋଇଛି, ଆଉ ପରବର୍ତ୍ତୀ ଅବସ୍ଥାକୁ ଆମେ ଦେଖିବା। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଯେଉଁ ଚେକିଂ କରୁଛନ୍ତି, ଯିଏ ପ୍ରତ୍ୟକ୍ଷ ଭାବରେ ଯିଏ ଚେକିଂରେ ଅଛନ୍ତି, ନାଇଟ୍ କର୍ଫ୍ୟୁ ଦାୟିତ୍ୱରେ ଯିଏ ଅଛନ୍ତି, ସେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଆପଣମାନେ। ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି କି ଦେଖିବା, ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି ସେହି ତୁଳନାରେ ଆମେ ଦେଖିବା ହସ୍ପିଟାଲରେ ଯେଉଁ ବେଡ୍ ସଂଖ୍ୟା ରହିଛି, ଯେମିତି ସୁନ୍ଦରଗଡ଼ NTPC ହସ୍ପିଟାଲରେ 120 ଜେନେରାଲ ବେଡ୍ ରହିଛି, JP ହସ୍ପିଟାଲରେ ପାଖାପାଖି 100 ଜେନେରାଲ ବେଡ୍, 60 ICU ବେଡ୍ ଆଉ 30 ଭେଣ୍ଟିଲେଟର ରହିଛି, ହାଇଟେକ୍ରେ ସେଭଳି ଭାବେ 145 ଜେନେରାଲ ବେଡ୍, 40 ଅକ୍ସିଜେନ୍ ବେଡ୍ ଆଉ 15 ଭେଣ୍ଟିଲେଟର ରହିଛି, ଆଉ ଶାନ୍ତି ମେମୋରିଆଲରେ 105 ଜେନେରାଲ ବେଡ୍ ଆଉ 10 ଭେଣ୍ଟିଲେଟର ଆଉ 10 ହାଇ ଡିପେଣ୍ଡେନ୍ସି ୟୁନିଟ୍ ରହିଛି। ଏହା ଛଡ଼ା ତଥାପି ଆକ୍ରାନ୍ତଙ୍କ ସଂଖ୍ୟା, ଯଦି ଆକ୍ରାନ୍ତଙ୍କ ତୁଳନା ଆମେ ଦେଖିବା ନୂତନ ଆକ୍ରାନ୍ତଙ୍କ ଯେଉଁ ପ୍ରତ୍ୟେକ ଦିନ ଯେଉଁ ସାମ୍ନାକୁ ଆସୁଛନ୍ତି ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ତାହା ତୁଳନାରେ ବେଡ୍ ମଧ୍ୟ କମ୍ ପଡ଼ୁଛି। ଆଉ ଗୋଟେ ଖୁସି ଖବର ଲୋକମାନଙ୍କ ପାଇଁ କିମ୍ବା ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ,
ସୁପର ଫେସିଲିଟି ହସ୍ପିଟାଲକୁ ଯେଉଁ ଡେଡିକେଟେଡ୍ କରିଛନ୍ତି ସେଲ୍ ଯେଉଁ ଡେଡିକେଟେଡ୍ କରିଛି କୋଭିଡ୍ ହସ୍ପିଟାଲରେ, ତାହା ମଧ୍ୟ ନିଶ୍ଚିତ ରୂପେ ଏବଂ ଲୋକମାନଙ୍କ ମଧ୍ୟରେ ଏକ ନୂତନ ଆଶା ସଞ୍ଚାର କରିଛି। ଦ୍ୱିତୀୟତଃ ଏନ୍ଆଇଟିରେ ପ୍ରଶାସନ ତରଫରୁ ଯାହା ଆମକୁ ରାଉରକେଲା କମିଶନର ସୂଚନା ଦେଉଥିଲେ, ଆଜି ପ୍ରଶାସନ ତରଫରୁ ଏନ୍ଆଇଟିରେ ପାଖାପାଖି 800 ଶଯ୍ୟା ବିଶିଷ୍ଟ ଏକ କୋଭିଡ୍ କେୟାର ସେଣ୍ଟର ବା କୋଭିଡ୍ ହସ୍ପିଟାଲର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାହେଉଛି, ଖୁବ୍ ଶୀଘ୍ର ଯାହା ଲୋକମାନଙ୍କ କାର୍ଯ୍ୟରେ ଆସିବେ। ତ ନିଶ୍ଚିତ ଭାବେ ସୁନ୍ଦରଗଡ଼ର ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁ ତୁଳନାରେ ବଢ଼ୁଛି ଆଉ ବେଡ୍ ସଂଖ୍ୟା ଯେଉଁ ତୁଳନାରେ କମ୍ ପଡ଼ୁଛି, ତେବେ ସୁପର ସ୍ପେଶାଲିଟି ହସ୍ପିଟାଲ ଆଉ ଏନ୍ଆଇଟିର ଯେଉଁ 800 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟରର ପ୍ଲାନିଂ ନିଶ୍ଚିତ ଭାବେ ଲୋକମାନଙ୍କର ବା କୋଭିଡ୍ ଆକ୍ରାନ୍ତଙ୍କମାନଙ୍କ ପାଇଁ ଏକ ନୂତନ ଆଶା ନେଇ ଆସିବ। ତେବେ ନିଶ୍ଚିତ ଭାବେ ରାଉରକେଲା ସହରର ଯେଭଳି ଭାବେ ସ୍ଥିତି ରହିଛି, ତେବେ ଢିଲା ପ୍ରଶାସନିକ ବ୍ୟବସ୍ଥାଠୁ ନେଇ ଲୋକଙ୍କର ଯେଉଁ ବେପରୁଆ ନୀତି, କେଉଁଠି ନା କେଉଁଠି କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ଆହୁରି ଅଭିବୃଦ୍ଧି ଘଟିବାର କାରଣ ପାଲଟିଛି। ଯଦି ଏହା ଉପରେ ଏବେ ବି ରୋକ ନ ଲଗାଯାଇପାରେ, ତେବେ ଆଗକୁ ସ୍ଥିତି ଆହୁରି ସାଂଘାତିକ ହୋଇପାରେ। ରାଉରକେଲାରୁ ଅମିର ରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।